ମାଙ୍କର ଉନ୍ନତି ପାଇଁ ଘର ଭଙ୍ଗା ହେଉଛି, ପ୍ରଶାସନକୁ ଆମର ସାଧାରଣ ଲୋକ ସମର୍ଥନ କରୁଛନ୍ତି, ଏଠି କିଛି ଦରକାର ନାହିଁ, ମାଙ୍କ ଉନ୍ନତି ପାଇଁ ପ୍ରଶାସନ ଆମର ସାଧାରଣ ଲୋକ ସବୁବେଳେ ଅଗ୍ରସର, ପ୍ରଶାସନକୁ ସବୁବେଳେ ସାହାଯ୍ୟ କରୁଛନ୍ତି, ଘର ପାଇଁ ସେମାନଙ୍କୁ ପଇସା ଦିଆହେଇଛି, ଜାଗା ବି ଦିଆହେଇସାରିଛି, ସେଇଥିପାଇଁ ତାଙ୍କର ଭଙ୍ଗା ହେଇଛି, ଭଙ୍ଗା ହେଉଛି, ମାଙ୍କର ଉନ୍ନତି କରାଯିବ ଆଗାମୀ ଦିନରେ। ଏଠି ଯେଉଁ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେବ, ଧରାଯାଉ ଆମର ହେବ ପାର୍କଟେ ହେବ କି ଲୋକଙ୍କ ପାଇଁ ମାର୍କେଟ କମ୍ପ୍ଲେକ୍ସଟେ ହେବ, ଚାରିପଟ ବ୍ରହ୍ମାଗୁଣ ଚାରିପଟ ଡେଭଲପମେଣ୍ଟ ହେବ, ଏଇସବୁ ଜିନିଷ ବହୁତ ଜିନିଷ ରଖାହେଇଛି, କରାହେଉଛି, କରାଯିବ। ବିରଜ ମନ୍ଦିରର ଉନ୍ନତିକରଣ ତଥା ତାର ପେରିଫେରି ଡେଭଲପମେଣ୍ଟ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତ ଜମି ଅଧିଗ୍ରହଣ ପ୍ରକ୍ରିୟା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ବିରଜା ମନ୍ଦିରରୁ ପରିଧି ମଧ୍ୟରେ ଯେତିକି ଘର ଅଛି ସେଗୁଡ଼ିକ ଉଚ୍ଛେଦ କରାଯିବ, ସେମାନଙ୍କୁ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସିଜିଓରରେ ତାଙ୍କର ପେମେଣ୍ଟ କରିଦିଆଯାଇଛି। ତ ଲ୍ୟାଣ୍ଡ ଆକ୍ୱିଜିସନ୍ ପେମେଣ୍ଟ ପାଇସାରିଲା ପରେ ସେମାନଙ୍କର ଆଜି ଉଚ୍ଛେଦ କରାଯାଇଛି। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ 10ରୁ 12ଟି ଫ୍ୟାମିଲିକୁ ଆମେ ଉଚ୍ଛେଦ କରୁଛୁ। ଆଗକୁ ଆମର ପାଖାପାଖି 40ରୁ 50ଟି ଫ୍ୟାମିଲିକୁ ଉଚ୍ଛେଦ କରାଯିବ, ସେମାନଙ୍କୁ ଆମେ କ୍ଷତିପୂରଣ ମଧ୍ୟ ପ୍ରାୟ ଫ୍ୟାମିଲିକୁ ଦିଆଯାଇ ସାରିଛି, ଏବଂ ରିସେଟେଲମେଣ୍ଟ ପାଇଁ ସେମାନଙ୍କ ପାଇଁ ଗୋଟେ ଜମି ମଧ୍ୟ ଚିହ୍ନଟ କରିଦିଆଯାଇଛି, ସେଠି ସେମାନେ ତାଙ୍କର ଘରେ ଘରେ ସେମାନେ ପାଇପାରିବେ, କିଛି ଅସୁବିଧା ନାହିଁ। ଆଉ ଆଜି ଆଜି ଆମର ଇଲେକ୍ସନ୍ ପ୍ରକ୍ରିୟାରେ ପୋଲିସ ଫୋର୍ସିତ ଦେବଗଡ଼ାଣ ମୁତୟନ ହୋଇଛନ୍ତି, ତ ଶାନ୍ତି ଶୃଙ୍ଖଳା ଭାବରେ ଆମର ଇଲେକ୍ସନ୍ ପ୍ରକ୍ରିୟା ଚାଲିଛି। ଏହି ଉଚ୍ଛେଦ ପ୍ରତିରେ ଆମର ମାଙ୍କ ମନ୍ଦିରର ଡେଭଲପମେଣ୍ଟ ତା ଥିଲା ତା'ର ପେରିଫେରି ଡେଭଲପମେଣ୍ଟ ପାଇଁ ଏହି ଉଚ୍ଛେଦ ପ୍ରକ୍ରିୟା।